हेलो फ्रेंड्स, वेलकम टू ओडिशा कम्युनिकेशन यूट्यूब चैनल। फ्रेंड्स, गत मार्च 18 तारीख ठारु आरंभ होइतला मैट्रिक खाता मूल्यायन, किंतु फ्रेंड्स एहा दुई दिन चलेबा परे मात्र मैट्रिक मूल्यायन को स्थगित रखिछन्ति ओडिशा सरकार। काहेकिना एथिरे शिक्षक मानकर सुरक्षा को दृष्टि रखी ओडिशा सरकार खाता मूल्यायन को स्थगित रखिछन्ति। काहेकिना जेपरी सारा राज्य रहिछे कोरोना प्रभाव, यह सहित सारा विश्व जो ଏହିପରି ଏକ ମହାମାରୀରେ ଶିକାର ହୋଇଛି, ସେଥିପାଇଁ ଶିକ୍ଷକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଓଡ଼ିଶା ସରକାର ମେଟ୍ରିକ୍ ଖାତାର ମୂଲ୍ୟାୟନକୁ ସ୍ଥଗିତ ରଖିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବି, ଯଦି ମେଟ୍ରିକ୍ ମୂଲ୍ୟାୟନ ସଠିକ୍ ସମୟରେ ହୋଇନପାରେ ତେବେ ଏହାର ପ୍ରଭାବ ମଧ୍ୟ ଆପଣଙ୍କର ରେଜଲ୍ଟ ଉପରେ ପଡ଼ିବ। କାହିଁକିନା ଯଦି ମାନେ ମେଟ୍ରିକ୍ ଖାତା ଦେଖା ଆପଣଙ୍କର ଲେଟ୍ ହୋଇଯିବ, ନିର୍ଦ୍ଧାରିତ ସମୟ ମଧ୍ୟରେ ଖାତା ଦେଖା ସରିବ ନାହିଁ, ତେବେ ଫଳ ପ୍ରକାଶ ପାଇବାରେ ମଧ୍ୟ ଆପଣଙ୍କର ବିଳମ୍ବ ହେବ। ହୁଏତ ଆପଣଙ୍କୁ ରେଜଲ୍ଟ ପ୍ରକାଶ ପାଇବାର ସମୟଟା ଅଧିକ ଲାଗିପାରେ, କାହିଁକିନା ସଠିକ୍ ସମୟରେ ଖାତା ଯଦି ନ ଦେଖାଯାଏ ଏହାର ଫଳ ପ୍ରକାଶରେ ଆପଣଙ୍କୁ ବିଳମ୍ବ ହେବ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ମୁଁ ଆପଣଙ୍କୁ କହିଥିଲି ମେ ମନ୍ଥରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ଯେହେତୁ ଓଡ଼ିଶା ସରକାର ସମସ୍ତଙ୍କ ସ୍ୱାର୍ଥକୁ ଆଖି ଦୃଷ୍ଟିରେ ରଖି ଏବଂ ଶିକ୍ଷକମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ଆଣି ସେଥିପାଇଁ ଖାତା ଦେଖାକୁ ସ୍ଥଗିତ ରଖିଛନ୍ତି, ତେବେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବାରେ ନିହାତି ବିଳମ୍ବ ହେବ। ସେଥିପାଇଁ ଆପଣଙ୍କୁ ଜୁନ୍ ମନ୍ଥରେ ଆପଣଙ୍କୁ ରେଜଲ୍ଟ ଦେଖିବା ପାଇଁ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ମେଟ୍ରିକ୍ ପରେ କ'ଣ ସବୁ କୋର୍ସ ଅଛି ସେହି ବାବଦରେ ଜାଣିବାକୁ ହେଲେ ନିହାତି ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ଭିଡ଼ିଓ ଆଣିବି। ଥ୍ୟାଙ୍କ ୟୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।